ସମସ୍ତେ ଆସିଛ? କାଲି ହସ୍ତାକ୍ଷର ଦେଇଥିଲି କରି ନା ଆଣିଛ? ଆଚ୍ଛା ପ୍ରେଜେଣ୍ଟ ପକାମା ତାହେଲେ ପିଲାମାନେ। ଆଚ୍ଛା ଆଲୁଚ ତମେ ଟିକେ କଣା ଦେଖା ବୋଲେ ନାଇଁ ତ କେନ୍ତା ହବ ହେନ୍ତା ତ ସାର ତମେ କଣା ଟା କେନ୍ତା କଣା ଟା ତତେ କିଏ ମାଷ୍ଟର ବନାଲା ମୁଁ ଇନେ ବଇନେ ଦେଖବାର ନାଇଁ ହେଲେ ବି 5000 ଟଙ୍କା ଦରମା ପଇଜର ମାଷ୍ଟର ହେଇ ଯିବୁ କେନ ଚାନି ଘରେ ତତେ ପଡେ ଦିଲା ବ ତାର ବାବା ହେଲା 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 ତୋ ମା ବୁଆ କେ ଜୁଆ ଚି ବ ବ ବ ବ ବ ବ ପଡା ଆରମ୍ଭ କରମା ତତେ ଆଚ୍ଛା ପିଲା ମାନେ ଚୋରି ଗଲା କାଲି ଯେନ ପଢେ ଦିଲି ସାରା ଖୁସି କିନା ଆସିଛ ତୁ ଖୁସି କିନା ଆସିଛୁ ହଁ ସାର ଆଚ୍ଛା ଠିଆ ହତ ସାର ସବୁ ଘୁଞ୍ଚିଛେ ସବୁ ଘୁଞ୍ଚିଛୁ ହଁ କେତେଟା ଲେଖେ ଘୁଞ୍ଚିଛୁ ଗୁଟା ଗୁଟା ଫାଲେ ଫାଲେ ଗୁଟା ଗୁଟା ଘୁଞ୍ଚିଛେ ଆଚ୍ଛା କହ ତ ABCD କେତେଟା ଘର ସାର ଚାରିଟା ଘର କେତେ ଚାରିଟା ଘର ବ ଏଇ ତାହେଲେ କୋଣାରେ କୋଣାରେ ଲେଲାଟା ଗଲା ହବ ABCD ତ 26ଟା ଘର ଚାରିଟା ଘର କେମିତି ହେଲା ସାର ଶୁଣୁନ୍ ABCD ABCD ଚାରିଟା ଘର ନାଇ ହୁଏ ସୀତା କାଲି ନାଇଁ ହେଲା ଓ ମା ହା আচ্ছা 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 ABCD চারটা ঘুরে হ্যাঁ